ଗୋଟିଏ ଗାଁ ପାଖରେ ଥିବା ଜଙ୍ଗଲରେ ବହୁତ ଗୁଡ଼େ ମଇଁଷି ଥାଆନ୍ତି। ତାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ ମଇଁଷି ଛୁଆ ଜନ୍ମ କରେ। ଏହା ଦେଖି ସେହି ଜଙ୍ଗଲରେ ଥିବା ବାଘ ମାନେ ମଇଁଷି ଛୁଆକୁ ଖାଇବେ ବୋଲି ଭାବନ୍ତି। ଆରେ ସାଙ୍ଗମାନେ, ଚାଲ ପ୍ରଥମେ ତା ମାଆକୁ ଖାଇବା, ତାପରେ ତା ଛୁଆ ଆପେ ଆପେ ଆମ ଶିକାର ହୋଇଯିବ। ବାଘ ମାନେ ସେୟା କଲେ। ମଇଁଷି ଓ ତା ଛୁଆ ଚାରିଆଡେ ରହି ଆକ୍ରମଣ କରିବାକୁ ଚେଷ୍ଟା କଲେ। ପଛପଟୁ ଗୋଟିଏ ବାଘ ମଇଁଷିର ପିଠିକୁ ଝାମ୍ପ ମାରେ ଓ ମଇଁଷିର ପିଠିକୁ ନଖରେ ଆମ୍ବୁଡ଼ି ଦିଏ। ହଠାତ୍ ଗୋଟିଏ ଅନ୍ୟ ମଇଁଷି ଆସି ବାଘଟିକୁ ନିଜ ସିଂହରେ ଦୁଇଥର ପଚାରି ଫୋପାଡ଼ି ଦିଏ। ଏହା ଦେଖି ଅନ୍ୟ ବାଘ ମାନେ ଡରି ସେଠାରୁ ପଳାଇଲେ। ଭାଇ, ତୋ ଋଣ କେମିତି ସୁଝିବି କହ, ତୁ ଯଦି ଠିକ ସମୟରେ ଆସିନଥାନ୍ତୁ ଆଜି ବାଘ ମାନେ ଆମ ମା ଛୁଆକୁ ଖାଇ ଦେଇଥାନ୍ତି। କଣ କହିଲୁ, ତୋ ଛୁଆ କଣ ମୋ ଛୁଆ ନୁହଁ, ଆମେ ପରା ସବୁ ଏକ ଛାଡ, ଯାହା ହବାର ଥିଲା ତାହା ହେଇଗଲା। କିଛି ଦିନ ପରେ ପାଖ ଗାଁରୁ ଗୋରୁ ଚରାଳି ମାନେ ସେହି ଜଙ୍ଗଲକୁ ଗୋରୁ ଚରେଇବା ପାଇଁ ନେଇଥାନ୍ତି। ଆରେ ଘନ, ଜଙ୍ଗଲକୁ ସିନା ଗାଈ ନେଇ ଆସିଲେ, କିନ୍ତୁ ମତେ ଭାରି ଡର ଲାଗୁଛି ରେ। କାହିଁକି, ଏଇ ଜଙ୍ଗଲରେ କଣ ଭୂତ ଅଛି ନା ପ୍ରେତ ଅଛି? ଘନ, ତୁ ଜାଣିନୁ ଏଇ ଜଙ୍ଗଲକୁ ଶ୍ୟାମ ମଉସା ତା ଗାଈଙ୍କୁ ନେଇ ଆସିଥିଲା। ଗୋଡ଼ାଇ ବାଘ ଏକାଥିରେ ଗାଈ ମାନଙ୍କୁ ମାରି ଖାଇଦେଲେ। ଏସବୁ ଘଟଣା ଗଛ ପଛ ପଟ ଲୁଚି ଶ୍ୟାମ ମଉସା ଦେଖିଲା ଓ ଗାଁକୁ ଆସି ସମସ୍ତଙ୍କୁ କହିଲା। ଭୀମ, ଆମକୁ ସେ ବାଘ ମାନଙ୍କୁ ଜୀବନରୁ ମାରିବାକୁ ପଡିବ, ନହେଲେ ଆମ ଗାଈ ମାନେ ବାଘର ଶିକାର ହୋଇଯିବେ। ହେଲେ କେମିତି ଏସବୁ ହବ? ଘନ ଭୀମକୁ କହିଲା। ଏଇ ସବୁ କଥା ମା ମଇଁଷି ଓ ତାର ଛୁଆ ଶୁଣି ଦିଅନ୍ତି। ତା ପରଦିନ ବାଘ ମାନେ ଶିକାର ଖୋଜିବାକୁ ଯାଉଥାନ୍ତି। ହଠାତ୍ ସେ ଦେଖିଲେ ଜମ ନଥିବା କୁକୁଡ଼ା ମାନେ ଗୋଟିଏ ତାରରେ ଟଙ୍ଗା ହୋଇଛନ୍ତି। ଆବେ, ଇଏ କଣ ଜମ ନଥିବା କୁକୁଡ଼ା? ବୋଧେ ଗାଁ ଲୋକମାନେ ଏଠାରେ ଭୋଜି କରିବେ, ସେମାନେ ଆସିବା ପୂର୍ବରୁ ଆମେ ଏଇ କୁକୁଡ଼ାକୁ ଖାଇଦେବା। ସେମାନେ ଖାଇବାକୁ ଆଗକୁ ବଢୁଥାନ୍ତି। ହଠାତ୍ ମଇଁଷି ତାଙ୍କ ସାମ୍ନାକୁ ଆସେ। କଣ ମଇଁଷି, ତୋର ଭାରି ସାହସ ତ। ବାଘ ମାନେ ମଇଁଷିର କଥା ନ ଶୁଣି ତାକୁ କାମୁଡ଼ି ଆମ୍ପୁଡ଼ି ରକ୍ତାକ୍ତ କରିଦିଅନ୍ତି। ବାଘ, ମଇଁଷିକୁ ଛାଡ଼ି ଦେ, ସେ ତା ଜୀବନକୁ ବାଜି ଲଗେଇ ତମମାନଙ୍କୁ ପିଞ୍ଜରାରେ ବନ୍ଦ ହବାର ରକ୍ଷା କରିଛି। କଣ, ଆମ ମାନଙ୍କୁ କିଏ ସେ ଲୋକ? ଆମ ମାଲିକ ତମକୁ କୁକୁଡ଼ା ଲୋଭରେ ଏଇ ଗାତରେ ପକେଇଥାନ୍ତି। ଆମ ମାଲିକ ବନ ବିଭାଗକୁ ଡାକିଥାନ୍ତି, ବନ ବିଭାଗ ତମକୁ ନେଇ ଚିଡିଆଖାନାରେ ଦେଇଦେବେ, ଆଉ ତମେ ସବୁ ଦିନ ପାଇଁ ବନ୍ଦ ହୋଇ ପଞ୍ଜୁରୀରେ ରହିଥାନ୍ତ। ମଇଁଷି, ଇଏ କଣ କଲୁ? ଆମ ପାଇଁ ତୁ ତୋ ଜୀବନକୁ ମରଣ ମୁହଁରେ ପକେଇ ଦେଲୁ। ତତେ ଆଜି ମୁଁ କଥା ଦେଉଛି ରେ, ଆଜିଠୁ ମୁଁ ମାଂସ ଖାଇବି ନାହିଁ, ଆଜିଠୁ ମୁଁ ଘାସ ଖାଇବି।